So hey hello guys, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଯିଏ ଯୋଉଠି ସମସ୍ତେ ଭଲ ଥିଲେ ମୋର ଆଶା ସାଙ୍ଗମାନେ। ଯାହାକି ଏବେ ରାତି 7ଟା ହେଇଛି ସାଙ୍ଗମାନେ, ଆମେ ଚାଲିଲୁ ଆମ ଗାଁରେ ଯେତେଟା ମେଢ଼ ଅଛି ଆମେ ସମସ୍ତେ ଆଜି ପୁରା ଗାଁଟି ଯାକ ବୁଲିବା। ଯାହାକି ଆଜି ଦେଖିପାରୁଥିବେ ଇଏ ଗୋଟେ ହେଉଛି ମେଢ଼, ଯିଏକି ଆପଣମାନେ ଦେଖିପାରୁଥିବେ। ମୁଁ ତ ସେ ସାହି ଭିତରୁ ଯାଉନି, ବାହାରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆଉ ଗୋଟେ ଗଣପତି ବାପା, ଯିଏକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯାହାକି ଲାଇଟ୍ରେ ବେଶୀ ଟିକେ ଡେକୋରେସନ୍ ଅଛି ଆଉ ସାଉଣ୍ଡ ବି ମୁଁ ବନ୍ଦ କରିଦେଇଛି। ଯେତେ ଦେଖା ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ଆଙ୍କେ ହେଲେ ସପ୍ତଫେଣୀ ମହାପ୍ରଭୁ, ଯିଏକି ନାଗାର୍ଜୁନ ଭେଷ ଭଳି ଉପରେ ସପ୍ତଫେଣୀ ପ୍ରଭୁ ଅଛନ୍ତି, ନାଗାର୍ଜୁନ ଭେଷ ଧରିଛନ୍ତି ପ୍ରଭୁ। ଚାଲ ସେମାନେ, ଦେଖାଉଛି ମୁଁ ଆପଣଙ୍କୁ ଆଉ ଗୋଟେ ଆଗକୁ ମୂର୍ତ୍ତି ଦେଖାଉଛି, ଦେଖିପାରୁଥିବେ। ଦେଖାଯାଉଛି ସେମାନେ, ଏତେ ଏଇଠି ପିଲାମାନଙ୍କର ଖେଳ ଚାଲିଛି, ଯିଏକି ଗଣେଶ ପୂଜା ଉପଲକ୍ଷେ ରାବାଡିଣ ଖେଳ ଚାଲିଛି। ଆଉ ଗୋଟେ ଗଣେଶ ଦେଖିପାରୁଥିବେ ସେମାନେ, ଦେଖିବାକୁ ତ ବହୁତ ସୁନ୍ଦର, ଯାହାକି ମଜା ଲାଗୁଛି। ଆମ ଗାଁରେ ଏଇଟା ହେଉଛି ସବୁଠୁ ବଡ଼ ମେଢ଼ ସେମାନେ। ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଆରେ ବାପରେ, ଦେଖନ୍ତୁ ସେମାନେ, ପ୍ରଭୁ ପୁରା ତ ପାହାଡ଼ ଉପରେ ହିଁ ବିଜେ କରିଦେଇଛନ୍ତି। ଦେଖାଯାଏ ଏଇଠି ଗୋଟେ ମୋର କିଛି ଗୋଟେ ସବସ୍କ୍ରାଇବ୍ ଭାଇମାନେ ମୋତେ ମିଶିଗଲେ, ଯିଏକି ହାଏ ଟାଟା କରିଦେଉଛନ୍ତି। ଦେଖାଯାଏ ଏଠି ଗୋଟେ ଛୋଟ ମୂର୍ତ୍ତି ଗୋଟେ କରିଛନ୍ତି ଆମର ସାଙ୍ଗମାନେ ହିଁ। ଦେଖନ୍ତୁ ସେମାନେ, ଏଠି ଗୋଟେ କୁନି ପିଲାମାନେ ସେମାନେ ଦେଖିପାରୁଥିବେ। ଆଉ ଗଣପତି ମାନେ ତ ସମସ୍ତଙ୍କ ଘରେ ହିଁ ବିଜେ, ଦେଖିପାରୁଥିବେ। ଦେଖିପାରୁଥିବେ ସେମାନେ, ଏଇଠି ଆଉ ଗୋଟେ ଗଣପତି। ଚାଲ ସେମାନେ, ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟ ଗଣେଶ ଦେଖନ୍ତୁ, ଯିଏକି ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଲା ଭଳି ଦେଖାଯାଉଛନ୍ତି, ସିଏ କାଳିଆ ଠାକୁର ଭଳି ଦେଖାଯାଉଛନ୍ତି। ଦେଖନ୍ତୁ, ଯିଏ ବି ଗଢ଼ିଛି ୟାକୁ ବହୁତ ଅତି ସୁନ୍ଦର ଭାବରେ ଗଢ଼ିଛି। ଆପଣମାନଙ୍କୁ ଦେଖାଉଛି, ଆଗେ ହେଲେ ପ୍ରଭୁ ଶ୍ରୀ ଗଣେଶ ଗଜାନନ, ଯିଏକି ପ୍ରଭୁଙ୍କର ଆମର ଜଗା କାଳିଆଙ୍କର ଭେଷ ଧରିକି ତାଙ୍କେ ବନାଯାଇଛି ତାଙ୍କୁ, ଦେଖିପାରୁଥିବେ। ଆଉ ଆରେ ସାବରେ କ୍ୟା ଦେଖାଯାଉଛି ସାଙ୍ଗମାନେ, ସେଠି ଗୋଟେ କଦଳୀ ଲଗେଇଛନ୍ତି, ଗୋଟେ ତାର କଦଳୀ ସହିତ ଉପୁଡ଼େଇ ଆଣିଛନ୍ତି ସେ ଗଛକୁ। ଆଉ ଦେଖାଯାଉଥିବେ, ଦେଖାଉଛି ଆପଣଙ୍କୁ, ଦେଖାଯାଉଥିବେ କିପରି ଭାବେ ଚାଲିଛି। ଆଉ ଦେଖିପାରୁଥିବେ, ଏଠି ତ ନାଚ ଗୀତ ବି ଚାଲିଛି ପିଲାମାନଙ୍କର, ଦେଖିପାରୁଥିବେ, ଡ୍ୟାନ୍ସ ବି ଚାଲିଛି ଏଠି ସବୁ। ଦେଖିଲେ ତ ଆପଣମାନେ ବହୁତ ଅତି ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ପିଲାଟେ ଡ୍ୟାନ୍ସ ବି କରୁଛି। ହେ ମୋ ମନ ଧୁକୁ ଧୁକୁ କାହିଁକି ହୁଏ, ତୋର ଆଖିରେ ଆଖି ମିଶି ଗଲେ। ଛାଡ଼ ସାଙ୍ଗମାନେ, ମୋତେ ଗୀତ ସାଇଜରେ ଆସୁନି, ଯାହା ବି ଟିକେ ନାଁ ମୁଁ ଗାଇଦେଲି। ପିଲାଟା ଡେଉଁଥିଲା, ମୋତେ ଦେଖି ବହୁତ ଖୁସି ଲାଗିଲା। ଦେଖନ୍ତୁ ସେମାନେ, ଭୋଗ ବି ହେଇଥିଲା, ଯାହାକି ମୁଁ ଭିଡ଼ିଓ କରା ଦେଖି ସେମାନେ ମୋତେ ଭୋଗ ଆଣିଦେଲେ ସେମାନେ, ଦେଖିପାରୁଥିବେ। ଆଉ ଭୋଗ ଖାଇଲୁ, ଚାଲିଲୁ ସେମାନେ, ଦେଖିପାରୁଥିବେ। ଆଉ ମୁଁ ବି ଟିକେ ଦେଖେଇଦେଲି ମୋ ମୁହଁଟାକୁ। ଏ ଦେଖୁଛନ୍ତି ଆଉ ଗୋଟେ ମେଢ଼ ସାଙ୍ଗମାନେ, ଦେଖିପାରୁଥିବେ, ଆଙ୍କେ ବି ବହୁତ ବଡ଼ ଗଜାନନ ହେଇଛନ୍ତି। ଯିଏକି ଏଠି ମୋର କିଛି ସବସ୍କ୍ରାଇବ୍ ଭାଇମାନେ ବି ଅଛନ୍ତି, ଯିଏକି ଆପଣମାନେ କହିଲେ କର ଭାଇ, ଆମେ ବି ଆସିବୁ ସେ ଭିଡ଼ିଓରେ। ମୁଁ କହିଲି ହଉ ଠିକ୍ ଅଛି, କରିବା ସେମାନେ, କିଛି ଅସୁବିଧା ନାହିଁ। ସେ ବସି ସବୁ ସମସ୍ତେ ସବୁ ମୋବାଇଲରେ ଗେମ୍ ଫେମ୍ ସବୁ ଖେଳୁଛନ୍ତି। ଆଉ ଯେହେତୁ ତ ଗଣପତି ବସେଇଛନ୍ତି, କାହିଁ ତ କୁଆଡ଼େ ଯିବାର ନାହିଁ, ବସେଇ ରହିବେ। ରହୁ ସାଙ୍ଗମାନେ। ଦେଖିବା ସାଙ୍ଗମାନେ, ଏଠି ନାଚ ଗୀତ ବି ଚାଲିଛି, ପ୍ରଭୁଙ୍କର ସେଇ ଏତାରେ ଝୁମି ଯାଇଛନ୍ତି ସମସ୍ତେ। ହଉ ସାଙ୍ଗମାନେ, ମୁଁ ଏଠି ମୋ ବ୍ଲଗ୍କୁ ଶେଷ କରୁଛି। ସାଙ୍ଗମାନେ, ଲାଇକ୍ ସେୟାର କମେଣ୍ଟ କରି କହିବେ କିପରି ଭାବେ ଆପଣଙ୍କୁ ଲାଗିଲା ଏଇ ବ୍ଲଗ୍ଟି। ସେମାନେ, କେଉଁ ସାହିର ଆପଣମାନଙ୍କୁ ଗଣପତି ଭଲ ଲାଗିଲେ। ରହୁ ସାଙ୍ଗମାନେ, ଜୟ ଗଣପତି ବାପା ମୋରିଆ।